ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ବ୍ରେକ୍ ଦ ଚେନ୍ ଇନିସିଏଟିଭ୍ ନିଆଯାଇଛି କରୋନା ଫାଇଟ୍ ପାଇଁ, ସେ ଗୋଟେ ଭଲ ପଦକ୍ଷେପ ନିଆଯାଇଛି। ସେଇଟା ଗୋଟେ ଇଣ୍ଟିଗ୍ରେଟେଡ଼୍ ସିଷ୍ଟମ୍ ହିସାବରେ ତିଆରି କରାଯାଇଛି। ସେଇଟା ଆଡମିନିଷ୍ଟ୍ରେଟିଭ୍ ଟିମ୍ ରହିବେ, ପୋଲିସ ଟିମ୍ ରହିବେ, ଡକ୍ଟର୍ସ ଟିମ୍ ରହିବେ, ଭଲେଣ୍ଟିୟର୍ସ ଟିମ୍ ରହିବେ। ସେଠାର ମେନ୍ ଉଦ୍ଦେଶ୍ୟ ହେଉଛି ବ୍ରେକ୍ ଦ ଚେନ୍, ଯେଉଁଠି ଲୋକମାନେ ବେଶୀ ଗାଡ଼ି କରୁଛନ୍ତି ସେ ଗାଡ଼ିର ଜାଗା ହେବ ଏସ୍ପେସିଆଲି ଭେଜିଟେବଲ୍ ମାର୍କେଟ୍, ଫିସ୍ ମାର୍କେଟ୍, ଗ୍ରୋସରୀ ମାର୍କେଟ୍। ସେଥିପାଇଁ ଇନିସିଆଲି ତାକୁ ଷ୍ଟେପ୍ ନେଇକି ଆମେ ତାକୁ ସେଗ୍ରିଗେସନ୍ କରିଦେଇଛୁ। 2 meter ଡିଷ୍ଟାନ୍ସ ଆମେ କମ୍ପଲସରି କରିଛୁ। ଆମ ପାଇଁ 2 ବଡ଼ ମାର୍କେଟ୍ ଥିଲା, ଗୋଟେ ଝାଡ଼ଖଣ୍ଡ ମାର୍କେଟ୍ ଓ ଛେନ୍ଦ ମାର୍କେଟ୍, ତିନିକୁ ଆମେ ଭଲ ଭାବରେ ସେଗ୍ରିଗେସନ୍ କରିଦେଇଛୁ। ତାପରେ ଇନ୍ଫୋର୍ସମେଣ୍ଟ ହିସାବରେ ଆମେ ଆଗରୁ ପୋଲିସ ଷ୍ଟେଣ୍ଟ ଏଷ୍ଟାବ୍ଲିଶ୍ କରିଥିଲୁ ନାକ ପଏଣ୍ଟ ହିସାବରେ, ଏବେ ସେଠି ଆମେ ପରମାନେଣ୍ଟ ଚେକ୍ପୋଷ୍ଟ ଏଷ୍ଟାବ୍ଲିଶ୍ କରିଦେଇଛୁ। ଚେକ୍ପୋଷ୍ଟ ସାଙ୍ଗରେ ଆମେ PCRକୁ ଆଟାଚ୍ କରିଦେଇଛୁ, ତ ସେଇଟା ଭେହିକଲ୍ ପ୍ରେଜେନ୍ସ ବି ରହିବ, ପୋଲିସ ପ୍ରେଜେନ୍ସ ବି ରହିବ, ସାଙ୍ଗେ ସାଙ୍ଗେ ସେଇଟା ପୋଲିସ ୱେଲଫେୟାର ବି କାମ ହେବ। ତାପରେ ଇନ୍ଫୋର୍ସ ହିସାବରେ ଦେଖନ୍ତୁ, ଲୋକର ବି ଯେଉଁ ବେଶୀ ଲକ୍ଡାଉନ୍ ଓ ସଟ୍ଡାଉନ୍ ମଧ୍ୟରେ ଯେଉଁ ଡିଫରେନ୍ସ ହୋଇଥିଲା, ସେଇଟା ଗଭର୍ଣ୍ଣମେଣ୍ଟ 15 ପାଇଁ ଯେଉଁ ସଟ୍ଡାଉନ୍ ଇନିସିଏଟ୍ ନେଇଛି, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ସେଠି ଆମେ ଖାଲି 6-12 ଭିତରେ ଯେଉଁ ପନିପରିବା ମାର୍କେଟ୍ ହେଉଛି, ସେଟାକୁ ଯେଉଁ ନିହାତି ଜିନିଷ ରହୁଛି ସେଟା ପାଇଁ ଖାଲି ଓପନ୍ ଅଛି। ତାଙ୍କୁ ବି ଆମେ ସେଗ୍ରିଗେସନ୍ କରିକି ସେ ବ୍ରେକ୍ ଦ ଚେନ୍ ଯେଉଁ ଇନିସିଏଟିଭ୍ ଅଛି ତାଙ୍କୁ ଆମେ ପୁରା ଗୁରୁତ୍ୱ ଦେଉଛନ୍ତି। ଓ ଏଇଟା ଆପଣ ମାଧ୍ୟମରୁ ମୁଁ ଗୋଟେ ପବ୍ଲିକ୍କୁ ଅପିଲ୍ କରିବାକୁ ଚାହିଁବି, ଏଇଟା ଗୋଟେ ମାଓ ବିପତ୍ତି ଅବସ୍ଥା ହୋଇଯାଇଛି ସମସ୍ତ ଭାରତକୁ, ସେଥିପାଇଁ ଆମେ ସମସ୍ତ ବ୍ୟକ୍ତିକୁ ସହଯୋଗ କରିବାକୁ ପଡ଼ିବ। ପ୍ରଥମ ଅଛି ନିଜେ ଡିସିପ୍ଲିନ୍, ନିଜେ ଡିସିପ୍ଲିନ୍ରେ 3 ପାର୍ଟ ଆସିବେ। ଯଦି ଆମେ ପ୍ରପର୍ଲି ମାସ୍କ ପହିନିବେ, ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ଓ ବ୍ୟାପାରୀ ବନ୍ଧରୁ ଗୋଟେ ମୋର ନିବେଦନ କି ଯଦି ସେ ନିଜେ ଦୋକାନୀ ଉପରେ ଯେଉଁ ଲୋକମାନେ କିଣାକିଣି କରିବାକୁ ଆସନ୍ତୁ, ତାଙ୍କୁ ଯଦି ସେ ଠିକ୍ ଭାବରେ ଯେମିତି 2 ଅନୁଶାସନ ସୋସିଆଲ୍ ଡିଷ୍ଟାନ୍ସିଂରେ ତାଙ୍କୁ ଦିଆଯିବ, ଓ ତାଙ୍କୁ ମାସ୍କ ଇନ୍ସ୍ୟୁର୍ କରିବ, ତାପରେ ଆମେ ଆଶା କରୁଛି କି ଆମେ ମାସେ 15 ଭିତରେ ଏ ଚେନ୍କୁ ବ୍ରେକ୍ କରିପାରିବେ।